ବାପ ପୁଅ ମିଶି ଲୁଟି ନେଲେ, ଜମି କେଳେଙ୍କାରୀ କଲେ, କଲେଜ ଟଙ୍କାରେ ନାମୀ ଦାମୀ ଗାଡ଼ି ବି ଚଢ଼ିଲେ, ହେଲେ କର୍ମଚାରୀଙ୍କୁ ଦେଲେନି 70 ମାସର ଦରମା। ସିଏ କହୁଛନ୍ତି ପଇସା ଦିଆହଉଛି, ସିଏ କେତେ ବଡ଼ ମିଛୁଆ। ଆମେ ଡକ୍ୟୁମେଣ୍ଟ ରଖିଛୁ ଏବଂ ତାର ପ୍ରମାଣ ଆମେ କରିପାରିବୁ। ପ୍ରକୃତରେ ଲୁଲୁ ସାମଲ ଗାଲୁଆ କି ଆମେ ଗାଲୁଆ ସେଇଠି ଜଣାପଡ଼ୁ। ବରପଦା ଇଞ୍ଜିନିୟରିଂ କଲେଜ ଲୁଟ୍ର ମହା ଖୁଲାସା। ଦେଖନ୍ତୁ ମୋ ସହିତ ଆଜି ରୋକ୍ଠୋକ୍ ବାପ ପୁଅ ବନାମ କର୍ମଚାରୀ, ଆଜି ସନ୍ଧ୍ୟା 7:30।